ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଚଳିତ ସଂସ୍କରଣରେ ଆଜି 16ତମ ମୁକାବିଲା ଖେଳାଯିବ। ଏଥିରେ ଦିଲ୍ଲୀ କ୍ୟାପିଟାଲ ଓ ମୁମ୍ବାଇ ଇଣ୍ଡିଆନ୍ସ ପରସ୍ପରକୁ ଭେଟିବେ। ହାଇ ପ୍ରୋଫାଇଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ ଜାରି ରହିଛି। ପ୍ରଥମ ବିଜୟ ଲକ୍ଷ୍ୟ ନେଇ ଆଜି ମଇଦାନକୁ ଓହ୍ଲାଇବେ ଦୁଇ ଦଳ। ଘରେ ଗ୍ରାଉଣ୍ଡରେ ଏହା ଦିଲ୍ଲୀର ଦ୍ୱିତୀୟ ମୁକାବିଲା। ଚଳିତ ଆଇପିଏଲ୍ ସଂସ୍କରଣରେ ଦିଲ୍ଲୀ ଓ ମୁମ୍ବାଇ ବିଜୟ ଖାତା ଖୋଲି ନାହାନ୍ତି। ଦିଲ୍ଲୀ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ମୁମ୍ବାଇ ଦୁଇଟି ମ୍ୟାଚ୍ ଖେଳିଛି। ହେଲେ ଦୁଇ ଦଳ ପାଇଁ ବିଜୟ ସ୍ୱପ୍ନ ହୋଇଛି। ଦିଲ୍ଲୀ ପଏଣ୍ଟ ଟେବୁଲ୍ ଶେଷରେ ରହିଥିବା ବେଳେ ମୁମ୍ବାଇ ଶେଷ ଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଛି। ପୂର୍ବ ସିଜନରେ ମଧ୍ୟ ମୁମ୍ବାଇର ନିରାଶଜନକ ପ୍ରଦର୍ଶନ ରହିଥିଲା। ଏଥର ମଧ୍ୟ ମୁମ୍ବାଇର ପ୍ରଦର୍ଶନ ଭଲ ନାହିଁ। ଲଗାତାର ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇଛି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ ମୁକାବିଲାରେ ଆର୍ସିବି ଓ ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ନିକଟରୁ ପରାସ୍ତ ହୋଇଥିଲା। ଆଜିର ମୁକାବିଲାରେ ଦିଲ୍ଲୀକୁ ହରାଇ ପ୍ରଥମ ବିଜୟ ହାସଲ କରିବା ଲକ୍ଷ୍ୟରେ ରହିଛି ମୁମ୍ବାଇ। ମୁମ୍ବାଇର ବୋଲିଂ ବିଭାଗ ଦୁର୍ବଳ ରହିଛି। ଏହା ବାଦ୍ ଆହତ ସମସ୍ୟା ଓ ଖେଳାଳିଙ୍କ ଅନୁପସ୍ଥିତି ଦଳ ପାଇଁ ଚିନ୍ତାର କାରଣ ହୋଇଛି। ବିଜୟ ଖାତା ଖୋଲିବାକୁ ହେଲେ ଉତ୍ତମ ରଣନୀତି ସହ ଉଭୟ ବିଭାଗରେ ଏମଆଇକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱାଧୀନ ଦିଲ୍ଲୀ ମଧ୍ୟ ଚଳିତ ସଂସ୍କରଣରେ ଖାତା ଖୋଲିପାରି ନାହିଁ। ଦଳ ତିନୋଟି ମ୍ୟାଚ୍ ଖେଳି ବିଜୟ ଖାତା ଖୋଲିବାରେ ବିଫଳ ହୋଇଛି। ଏମଆଇ ପରେ ଦିଲ୍ଲୀରେ ମଧ୍ୟ ଆହତ ସମସ୍ୟା ଓ ଅଭିଜ୍ଞ ଖେଳାଳିଙ୍କ ଅନୁପସ୍ଥିତି ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଦିଲ୍ଲୀ ଖେଳାଳି ମିର୍ଚେଲ ମାସ୍ ବିବାହ ପାଇଁ ସ୍ୱଦେଶ ଫେରିଛନ୍ତି। ପେସ୍ ବୋଲର ଖଲିଲ ଅହମ୍ମଦ ଆହତ ହୋଇଛନ୍ତି। ପୃଥ୍ୱୀ ଶୋ ସରଫରାଜ ଫର୍ମରେ ନାହାନ୍ତି, ଫଳରେ ଦଳର ବ୍ୟାଟିଂ ବିଭାଗ ଦୁର୍ବଳ ହୋଇଛି। ଆଜି ଦଳକୁ ସମସ୍ତ ତ୍ରୁଟି ସୁଧାରି ମଇଦାନକୁ ଓହ୍ଲାଇବାକୁ ହେବ, ତେବେ ଯାଇ ବିଜୟ ସହଜ ହେବ। ବ୍ୟୁରୋ ରିପୋର୍ଟ କଳାସ ଟିଭି। Mancheshwar International School, admission open from play group to standard 10, own campus, AC classroom, quality education, transportation facility, affordable fee, qualified and experienced faculty, no homework, stressless free education and fully activity based school. Contact 700-820-7812.